ଜଗତସିଂହପୁର ଜିଲ୍ଲାର ପୁରାତନ ପ୍ରାଚୀନ ଐତିହ୍ୟ ପରମ୍ପରା ସମ୍ପନ୍ନ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ ପୀଠରେ ରାଜାଭିଷେକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଠାକୁର ରାଜା ଭାବେ ଜିଲ୍ଲାପାଳ ପାରୁଲ ପଟୱାରୀ ଯୋଗ ଦେଇଥିଲେ। ଶତାଧିକ ସେବାୟତ ଜନପ୍ରତିନିଧି ଆଞ୍ଚଳିକ ଜନତା ମାଉସୀମା ମନ୍ଦିର ନିକଟରୁ ସଂକୀର୍ତ୍ତନ ପଟୁଆରୀରେ ମନ୍ଦିରକୁ ପାଛୋଟି ନେଇଥିଲେ। ଜିଲ୍ଲାପାଳ ସମସ୍ତ ମନ୍ଦିର ପରିଦର୍ଶନ କରିସାରିବା ପରେ ନାଟମଣ୍ଡପରେ ଅଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳବାସୀଙ୍କ ପକ୍ଷରୁ ଠାକୁର ରାଜାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ତହସିଲଦାର ଅଞ୍ଜଳି ତରାଇ, ଜିଲ୍ଲା କୃଷି ଅଧିକାରୀ ଅତିରିକ୍ତ ବିଡ଼ିଓ ଅଜୟ କୁମାର ବେହେରା, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, ଜଳସେଚନ ଏବଂ ଜଳ ନିଷ୍କାସନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ହୋଇଥିଲା, ସେଇଠି ଯେଉଁ ଆମର ଲୋକାଲ ପବ୍ଲିକ ଅଛନ୍ତି ସେମାନେ ତାଙ୍କର ଯେଉଁଠି ଅଭିଯୋଗ ଅଛି ସେଇଟା ବି ଆମକୁ ଜଣାଇଛନ୍ତି। ସେଇଟା ଆମେ ଦେଖିକି ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବି କାର୍ଯ୍ୟାନୁଷ୍ଠାନ ଜାଣିବାକୁ ଅଛି ସେଇଟା ବି ନିହାତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।